ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ ଆଉ ମୋ ଚ୍ୟାନେଲ୍ ସନ୍ଦୀପିକା ୱାର୍ଲଡ଼କୁ। ତ ଚାଲନ୍ତୁ, ଯେହେତୁ ଘାଣ୍ଟ ଅଛି, ତ ଆଜି ବିନା ପିଆଜ ରସୁଣରେ ଘାଣ୍ଟ ତିଆରି କରିବା। ତ ୟାକୁ ଦେଖନ୍ତୁ, ଇଏ ହେଲା ମୋର ସୁନ୍ଦରୀ ବୋଉ। ଆଜ୍ଞା, ଏହି ମୋ ବୋଉକୁ ଆଜି ମୁଁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ନେଇଛି। ତ ମୋ ବୋଉ ଏଇଠି ସବୁ ପ୍ରକାରର ପରିବାକୁ ପୁରା ଭଲସେ ଧୋଇକି ପୁରା କାଟି ଦେଇଛି। ଆଣ୍ଡ ଏଇଠି ବୁଟ, ମଟର ଆଉ ଗଜା ମୁଗ ଏଇଠି ମୁଁ ପୁରା ଗଜା କରିକି ରଖିଦେଇଛି ଆଗରୁ। ଆଉ କିଛି ବୁଟ ଡାଲି ଆଉ ବାଦାମକୁ ମୁଁ ବତୁରେଇକି ରଖିଦେଇଥିଲି ରାତିରୁ। ଆଉ ତା ସହିତ କିଛି ନଡ଼ିଆ ଆଉ ଗୋଟା ମସଲା ଏଇଠି ମୁଁ ୟୁଜ୍ କରିଛି, ଯେହେତୁ ବିନା ପିଆଜ ରସୁଣ କରିବା। ତ ତା ସହିତ ମୁଁ ଏଇଠି ଅଦା ଛେଚି ଦେଇଛି। ଯେହେତୁ ବିନା ପିଆଜ ରସୁଣରେ ହେବ, ତ ଅଦାଟା ଟିକେ ଅଧିକା କ୍ୱାଣ୍ଟିଟି ଦେଇଥିଲି। ତା ସହିତ କିଛି କଞ୍ଚା ଲଙ୍କା ବି ମୁଁ ଛେଚିକି ରଖିଥିଲି। ତାପରେ ଚାଲି ଯାଇଥିଲି ରୋଷେଇ ଘରକୁ। ଦେନ୍ ଏଇଠି ମୁଁ ଗୋଟେ ବଡ଼ ହାଣ୍ଡିଟେ ବସେଇ ଦେଇଥିଲି। ଯେହେତୁ ଏତେ ପରିବା, ତ ହାଣ୍ଡି ଦରକାର, ଗୋଟେ ବଡ଼ କଣ୍ଟେନର୍ ଦରକାର। ମୁଁ ତେଲ ପକେଇକି ତାପରେ ଚିନି ପକେଇଦେଲି। ଚିନି ବ୍ରାଉନ୍ କଲର୍ ହେଲା ପରେ ଗୋଟା ମସଲା ତକ ସବୁ ପକେଇ ଦେଇଥିଲି। ତାପରେ ତେଜପତ୍ର ପକେଇଥିଲି। ତାପରେ କିଛି ସମୟ ତାକୁ ଭାଜିବା ପରେ ମୁଁ ଅଦାର ଆଉ ଲଙ୍କାର ଏଇଠି ଛେଚାଟା ଦେଇ ଦେଇଥିଲି। ତାକୁ କିଛି ସମୟ କଷିବା ପରେ ଏଇଠି ମୁଁ ଆଡ଼୍ କରିଥିଲି କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ତା ସହିତ ଏଇଠି କାଶ୍ମୀରୀର ରେଡ଼୍ ଚିଲି ମୁଁ ୟୁଜ୍ କରିଥିଲି, ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ। ଆଉ ଏଇଠି ଭାରତ ମସଲାର କରି ପାଉଡ଼ର, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ମସଲାକୁ ଏଇଠି ମୁଁ କିଛି ସମୟ କଷିଲା ପରେ ତା ସହିତ ଆଗ ପକାଇ ଦେଇଥିଲି କିଛି ପରିବା, ଯେଉଁଟାକି ସିଝିବା ପାଇଁ ଟାଇମ୍ ଲାଗେ, ଯେମିତିକି ଆଳୁ ହେଲା, କଖାରୁ ହେଲା, ଅମୃତଭଣ୍ଡା ହେଲା, ଏସବୁ। ତାପରେ ମୁଁ ଏଇଠି ସବୁ ଡାଲି ଆଉ ଯାହା ସବୁ ବତୁରେଇକି ରଖା ହେଇଥିଲା, ସ୍ପ୍ରାଉଟ୍ ସବୁ ତା ସହିତ ଆଗ ଦେଇ ଦେଇଥିଲି। ଏକ ମୁଁ କଞ୍ଚା ହିଁ ଦେଇଥିଲି, ପ୍ରେସରରେ ସିଝେଇନି। ତାପରେ ପରେ ଏଇଠି ମୁଁ କଖାରୁ ଆଉ ଖମ୍ବ ଆଳୁ ଆଉ ସାରୁ ଏସବୁକୁ ପକାଇ ଦେଇଥିଲି ଆଣ୍ଡ ଭଲ ଭାବରେ ୟାକୁ କଷିଥିଲି। ତାପରେ ଏଠି ଗାଜର ଆଉ ପାଣି କଖାରୁ ଏସବୁକୁ ଦିଆହେଇଥିଲା। ଯାହା ପରିବା, ଟାଣ ପରିବା ଯେତକ ସବୁ ଆଗ ପକାଇଦେବେ। ଭଲସେ କଷି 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 ମୁଁ ତାକୁ ଘୋଡ଼େଇ ଦେଇଥିଲି, ଗ୍ୟାସ୍ର ଫ୍ଲେମ୍ ଲୋ କରି। କିଛି ସମୟ ପରେ ତାକୁ ସିଝିଗଲା, ଆସିଲା ପରେ ଅଧା ତାକୁ, ତାପରେ ମୁଁ ଏଇଠି ଦେଇଥିଲି କିଛି ଖଡ଼ା ଆଉ ପୋଇ। ତାପରେ ଏଇଠି ମୁଁ ଆଉ ଥରେ ଘୋଡ଼େଇ ଦେଇଥିଲି। ପୁଣି 10-15 ମିନିଟ୍ ପରେ ବାହାର କରି ଦେଖିଥିଲି। ତାପରେ ଏଇଠି ଏଇ ଷ୍ଟେଜ୍ରେ ମୁଁ ଦେଇଥିଲି ଆମର ବାଇଗଣ ଆଉ ଜହ୍ନିକୁ, ଯେଉଁଟାକି ଜଲ୍ଦି ସିଝିଯାଏ। ଏଇଟାକୁ ମୁଁ ପଛରେ ପକାଇଥିଲି, ଆଉ ଝୁଡ଼ୁଙ୍ଗ ଆଉ ବିନ୍ସକୁ। ତାପରେ ଏଇଠି କିଛି ସମୟ ମୁଁ ଘୋଡ଼େଇକି ରଖିବା ପରେ ଏଠି ମୁଁ ଫୁଲକୋବିକୁ ଭାଜିକି ଦେଇଥିଲି। ଭାଜିବା ଦ୍ୱାରା ଏଇଟାକୁ ସିଝିବାକୁ ବି ଟାଇମ୍ ଲାଗିନଥାଏ ଆଉ ତା'ର ଗନ୍ଧ ବି ଚାଲି ଯାଇଥାଏ। ତ ଏଇ ଷ୍ଟେଜ୍ରେ ମୁଁ ଭାଜିକି ରଖିଥିବା ଫୁଲକୋବିକୁ ପକାଇଥିଲି। ତାପରେ ମୁଁ ଏଇଠି ଓଉ ଆଉ ଟମାଟୋ କାଟିକି ରଖିଥିଲି, ତାକୁ ଦେଇ ଦେଇଥିଲି। ତ ତାକୁ ଦେଲା ପରେ କିଛି ସମୟ ପରେ ମୁଁ ଏଇଠି କଟା ହୋଇଥିବା ନଡ଼ିଆକୁ ବି ପକାଇ ଦେଇଥିଲି ଆଣ୍ଡ କିଛି କସୁରୀ ମେଥି ତା ସହିତ। ଏଠି କସୁରୀ ମେଥିକୁ ମୁଁ ଭାଜି ଦେଇଥିଲି ଟିକେ। ତ କସୁରୀ ମେଥି ପକାଇକି ଭଲ ଭାବେ ଗୋଳେଇକି ୟାକୁ ଆଉ କିଛି ସମୟ ପାଇଁ, ଆଉ 2ରୁ 5 ମିନିଟ୍ ପାଇଁକା ମୁଁ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ସବୁ ପୁରା ବଢ଼ିଆ ଭାବେ ସିଝିକି ପୁରା ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ମୋର ଗୋଟେ ସିକ୍ରେଟ୍ ମସଲା ଆଡ଼୍ କରିଥିଲି। ଏଇଠି କୋରା ହେଇଥିବା ଆଉ ଫାଳେ କୋରା ନଡ଼ିଆକୁ ମୁଁ ପକାଇଥିଲି। ଆଣ୍ଡ ମୋର ଗୋଟେ ସିକ୍ରେଟ୍ ମସଲା ଥିଲା, ଯେଉଁଟାକି ଗୋଟା ମସଲାକୁ ଭାଜିକି ମୁଁ ତିଆରି କରିଥିଲି ଏଟାକୁ ଗୁଣ୍ଡ। ସେଇ ମସଲା ଗୁଣ୍ଡଟାକୁ ମୁଁ ଲାଷ୍ଟରେ ଦେଇଥିଲି। ଆଣ୍ଡ ତାପରେ କିଛି ଦେଶୀ ଗୁଆ ଘିଅ। ଏଇଟା ଘର ତିଆରି ଗୁଆ ଘିଅ, ମୋ ବୋଉ ବନେଇଥିଲା। ତ ଏଇଠି କିଛି ଗୁଆ ଘିଅ ମୁଁ 3ରୁ 4 ଚାମଚ ଦେଇ ଦେଇଥିଲି। ତାପରେ କଟା ହେଇଥିବା ଧନିଆ ପତ୍ର ଦେଇଥିଲି। ଏଥିରେ ଘାଣ୍ଟ ଦେଖନ୍ତୁ, ସ୍ୱାଦିଷ୍ଟ ଘାଣ୍ଟ ଆମର ପୁରା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା। ଆଣ୍ଡ ଆପଣମାନେ ବି ଟେଷ୍ଟ କରନ୍ତୁ ଆଉ ନିଜେ ନିଜେ ଖାଇକି ଏନ୍ଜୟ କରନ୍ତୁ। ତ ଆଉ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।